ସୁପ୍ରଭାତ ପିଲାମାନେ, ତୁମମାନଙ୍କ ପାଇଁ ପୁଣି ଗୋଟେ ଛୋଟ ଗପଟେ ଆଣି ଆସିଛି। ଗପଟିର ନାଁ ହେଲା ଗଧିଆ ଓ ବଗ। ତାହେଲେ ଚାଲ ଶୁଣିବା। ଥରେ ଗୋଟିଏ ଗଧିଆର ତଣ୍ଟିରେ ଖଣ୍ଡେ ହାଡ଼ ଲାଗିଯାଇଥିବାରୁ ସେ ଗୋଟିଏ ବଗକୁ କହିଲା, ତୁ ଯେବେ ମୋ ତଣ୍ଟି ଭିତରେ ମୁଣ୍ଡ ଭର୍ତ୍ତି କରି ହାଡ଼ଟିକୁ ବାହାର କରିଦେବୁ, ତେବେ ମୁଁ ତୋତେ ଅନେକ ପୁରସ୍କାର ଦେବି। ବଗ ହାଡ଼ଟି ବାହାର କରିଦେଲା ପରେ ପୁରସ୍କାର ମାଗିଲା। ଗଧିଆ ତାପରେ ଦାନ୍ତ କଡ଼ମଡ଼ କରି ପାଟି କରି କହିଲା, ତୁ ଯେ ଗୋଟିଏ ଗଧିଆର ପାଟି ଭିତରୁ ନିରାପଦରେ ମୁଣ୍ଡ ବାହାର କରିଦେଇ ଆଣିପାରିଲୁ, ଏହା ହିଁ ତୋର ଯଥେଷ୍ଟ ପୁରସ୍କାର। ତୁ ଆଉ ଅଧିକ କ'ଣ ଚାହୁଁଛୁ ମ? ଏହା କହି ସେ ସେଇଠୁ ପଳେଇଲା। ପିଲାମାନେ, ତାହେଲେ ଆମେ ଏଇ ଗପରୁ ଜାଣିପାରିଲେ ଯେ ଦୁଷ୍ଟ ଲୋକର କଥାକୁ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। ଧନ୍ୟବାଦ।